ହ୍ୟୁମାନ ସାଗରଙ୍କ ଶେଷ ଚିଠି ସ୍ତ୍ରୀ ଓ ଝିଅ ପାଇଁ। ପ୍ରିୟା, ମୋର ଛୋଟ ପ୍ରିନ୍ସେସ୍, ଆଜି ମୁଁ ଏହି ଚିଠିଟି ଲେଖୁଛି ନଥିବା ଲୋକ ଭାବରେ ନୁହେଁ, ବରଂ ଏକ ଭଙ୍ଗା ମନ ଓ ଥକି ଯାଇଥିବା ଆତ୍ମା ଭାବରେ। ଆଉ ବଞ୍ଚିବାକୁ ମନ ଥିଲା, କିନ୍ତୁ ଯେଉଁ ଯନ୍ତ୍ରଣାକୁ ମୁଁ ବର୍ଷ ବର୍ଷ ଧରି ସହିଲି, ସେ ଯନ୍ତ୍ରଣାର ଭାର ଏବେ ମୋ ସ୍ୱରକୁ ମଧ୍ୟ ଭାଙ୍ଗି ଦେଇଛି। ନୀରବତାରେ ମୋ ଯନ୍ତ୍ରଣାକୁ କଡ଼େ ନେଲା। ମୋ ମନର ଦୁଃଖକୁ ହସି ଲୁଚାଇଲି, କିନ୍ତୁ ପାରିବାରିକ କଳହ, ଅଭିଯୋଗ, ଅପମାନ ପ୍ରତିଦିନ ମୋର ଭିତରେ କିଛି ନା କିଛି ଭାଙ୍ଗୁଥିଲା। ମୁଁ ଗାଉଥିଲି, କିନ୍ତୁ ମୋର ଆତ୍ମା ଭିତରୁ କାନ୍ଦୁଥିଲା। ମୋ ଝିଅ, ମୋ ଆଖିର ଆଲୋକ, ତୁମେ ବୁଝିପାରିବ ନାହିଁ, କିନ୍ତୁ ପ୍ରତ୍ୟେକ ଗୀତରେ ମୁଁ ତୁମର ହସକୁ ଦେଖୁଥିଲି। ମୁଁ ଓଡ଼ିଶା ପାଇଁ ନୁହେଁ, ତୁମ ପାଇଁ ଗାଉଥିଲି। ଚାହିଁଥିଲି ତୁମେ ଗର୍ବ କର, ସେ ମୋର ବାପା ବୋଲି। କିନ୍ତୁ ଜୀବନର ଦୁଃଖ ଏତେ ଯେ ଏବେ ମୁଁ ହସି ପାରୁନି, ଗାଇ ପାରୁନି, ଶ୍ୱାସ ନେବାକୁ ମଧ୍ୟ ଭୟ ଲାଗୁଛି। ପ୍ରିୟା, ତୁମେ ମୋ ପାଇଁ କେତେ କରିଛ, ସେତିକି ମୁଁ ଶେଷ ପର୍ଯ୍ୟନ୍ତ ମନେ ରଖିଯିବି। ମୁଁ ଭଲ ପତି ହୋଇପାରେ କି ନାହିଁ ଜାଣିନି, କିନ୍ତୁ ତୁମେ ଭଲ ସହଧର୍ମିଣୀ, ଏହା ମୋର ଜୀବନର ସବୁଠୁ ବଡ଼ ସତ୍ୟ। ମୋ ଝିଅ, ଆଗକୁ ଖାଲି ଗୋଟେ କଥା ମନରେ ରଖିବ, ତୁମେ ମୋର ଅସମାପ୍ତ ଗୀତ। ମୋର ସ୍ମୃତିକୁ ଶୋକରେ ନୁହେଁ, ଶକ୍ତିରେ ପରିଣତ କର। ତୁମେ ଖାଲି ବଞ୍ଚ, ମୋ ପାଇଁ ନୁହେଁ, ତୁମର ସ୍ୱପ୍ନ ପାଇଁ। ମୁଁ ଯାଉଛି, କିନ୍ତୁ ତୁମେ ଦୁଇଜଣ, ମୋର ଗୀତ, ମୋର ଶବ୍ଦ, ମୋର ହୃଦୟରେ ସଦା ରହିବ। ତୁମ ପାଇଁ ଆଖିର ଆଶୀର୍ବାଦ, ତୁମ ପାଇଁ ଆଖିର ଲୁହ, ତୁମ ପାଇଁ ଆଖିର ପ୍ରେମ। ହ୍ୟୁମାନ ସାଗର।